ନମସ୍କାର, ମୁଁ ଆପଣ ପ୍ରିୟ ରବି କୁମାର। ଆଉ ଆଜି ସକାଳରୁ ମୁଁ ଆପଣଙ୍କୁ ନେଇଯିବି ସେଇ ଟ୍ରଫିକ୍, ଯେଉଁ ଟ୍ରଫିକ୍ ପାଇଁ ଆମ ସାରା ଓଡ଼ିଶାରେ ଏବେ ବିରୋଧ ସୃଷ୍ଟି ହେଇଛି। କାହିଁକିନା ଦେଖୁଥିବେ, ଦୀର୍ଘାର ଗୋଟେ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର, ଯାହାକୁ ଜଗନ୍ନାଥ ଧାମ ନାମରେ ସେଠି ପ୍ରସିଦ୍ଧ କରାଯାଉଛି, ଯାହା ଯେଉଁଥିପାଇଁ ଆଜି ବିବାଦ ହେଉଛି। କାହିଁକିନା ଆମ ସାରା ବିଶ୍ୱରେ ଚାରୋଟି ଧାମ ଅଛି। ଚାରୋଟି ଧାମର ମାନେ କେତେ ସୁନ୍ଦର ଭାବରେ ତାଙ୍କ ଧାମକୁ ପୂଜା କରାହେଉଛି। ହେଲେ ମମତା ବାନାର୍ଜୀଙ୍କ ଆଉ ଗୋଟେ ପ୍ରୟାସ ଥିଲା ତାଙ୍କର କି ଆମେ ଆଉ ଗୋଟେ ଧାମ କରିମୁ, ଜଗନ୍ନାଥ ଧାମ। କାହିଁକିନା ଅଲରେଡ଼ି ଆମର ପୁରୀରେ ଜଗନ୍ନାଥ ଧାମ ସାରା ବିଶ୍ୱ ଜାଣିଛି, ସେ ମହାପ୍ରଭୁ ଜଗନ୍ନାଥଙ୍କର। ମମତା ବାନାର୍ଜୀ କିଛି ଜାଣିନାହାନ୍ତି ଯେଉଁ ବିଷୟରେ ସେ ଆଜି ଏଇ ପୁରୀର ଆମ ଯେଉଁ ପୁରୀ ମନ୍ଦିର ଅଛି, ତାଙ୍କୁ ଗୋଟେ ବିପରୀତ ପୁରୀ କରି ଦୀଘାରେ ଯେ ତୋଳୁଛନ୍ତି ଗୋଟେ ମନ୍ଦିର, ସେଠି ଜଗନ୍ନାଥ ଧାମର ନାମ ଦେଇଛନ୍ତି। କାହିଁକିନା ସିଏ ପୁଣି ଜାଣିନାହାନ୍ତି ଜଗନ୍ନାଥ ବିଷୟରେ କ'ଣ, ଜଗନ୍ନାଥଙ୍କ ମାନେ ତାଙ୍କ ମନ୍ଦିରର ରହସ୍ୟ କ'ଣ, ତାଙ୍କ ମନ୍ଦିରର କେତୋଟି ଆମର ଯେଉଁ ଅକୁଲ୍ୟ, ମାନେ ଯାହାକୁ କୁହନ୍ତି ଆମର ଯେମିତି ଅଦ୍ଭୁତ ଯେଉଁ ଜିନିଷ ସବୁ ରହିଛି, ଯେଉଁ ଭଳିଆ ସବୁ ଚମତ୍କାର ଜିନିଷ ସବୁ ରହିଛି, ସେ ଦେଖିପାରୁଥିବେ। କାହିଁକିନା ସେଠି ଭଗବାନଙ୍କର ଲୀଳା, ଭଗବାନଙ୍କ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ସେଥିପାଇଁ ସେ ଦେଖିପାରୁଥିବେ ଆପଣ ମହାପ୍ରଭୁରେ। କାହିଁକିନା ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଆମ ପୁରୀର ଯେତେବେଳେ ଆମର ପବନ ଦିଏ, ଯେ ପବନ ବହେ, ପବନ ବହେରେ ବିପରୀତ ପାର୍ଶ୍ୱରେ ତାଙ୍କ ପତାକା ଉଡ଼ୁଥାଏ। କାହିଁକିନା ଆପଣ ଜାଣିପାରୁଥିବେ, ସାମାନ୍ୟ ଆମେ ଯେଉଁ ଗଛ ପତ୍ର ହେଉ କି ସାମାନ୍ୟ ମନ୍ଦିରର ହେଉ, ଯେଉଁ ପତାକା ଯେଉଁ ପଟରେ ପବନ ଦିଏ ସେପଟରେ ହିଁ ଉଡ଼େ। କିନ୍ତୁ ତାଙ୍କ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ନେତ ମାନେ ବିପରୀତ ପାର୍ଶ୍ୱରେ ବୁହେ। ଆପଣ ସେଟା ବି ଲକ୍ଷ୍ୟ ରଖୁଥିବେ। ଆଉ ଗୋଟେ କଥା ହେଲା ଯେ ସାରା ପୃଥିବୀରେ, ସାରା ଭାରତରେ ଦେଖୁଥିବେ, ସାରା ବିଶ୍ୱରେ ଏମିତି ଏକ ମନ୍ଦିର ଯାହାର ଛାଇ ତଳେ ପଡ଼େନି, ସିଏ ହେଲା ଆମ ଜଗନ୍ନାଥ ମନ୍ଦିର। କାହିଁକିନା ଆପଣ ଦେଖୁଥିବେ, ଯେଉଁ ଗଛଟିଏ ବି ଥିଲେ, ଯେଉଁ ମନ୍ଦିରଟିଏ ବି ଥିଲେ, ତା ବିପରୀତ ପାର୍ଶ୍ୱରେ ତାର ଛାଇଟିଏ ପଡ଼େ। କିନ୍ତୁ ପୁରୀ ଏମିତି ଏକ ଜାଗା, ତାର ମନ୍ଦିରରେ ଛାଇ କେଉଁଠି ହିଁ ପଡ଼େନି। ସେ ଏମିତି ଏକ ମାୟା ପ୍ରଭୁ ଜଗନ୍ନାଥଙ୍କର, କାହିଁକିନା ତାଙ୍କ ଛାଇ କେଉଁଠି ହିଁ ପଡ଼େନି। ଇଏ ତ ହେଲା ଦ୍ୱିତୀୟ କଥା। ଆଉ ଗୋଟେ କଥା ହେଲା, ଦେଖୁଥିବେ ଯେମିତି ଘନ ଘନ ମାନେ ଶବ୍ଦ ଗର୍ଜନ ସମୁଦ୍ରର, କିନ୍ତୁ ଆମେ ସାଧାରଣ 22 ପାହାଚ ଯେତେବେଳେ ଆମେ ପାଖରେ ପହଞ୍ଚି ଯାଆନ୍ତି, ସେଠି କିଛି ଶବ୍ଦ ହିଁ ଶୁଭାଯାଏନି। ଆପଣ ଲକ୍ଷ୍ୟ ରଖୁଥିବେ। ଆଉ ଯିଏ ବି ଆଉ ଗୋଟେ କଥା କହୁଛି, ଦେଖିବେ, ଆଉ ଗୋଟେ ଆମର ଯେଉଁ ଏୟାର ଫ୍ଲାଇଟ୍ ଜିନିଷ ରହିଛି, ଯେଉଁଭଳିଆ ମାନେ ସାରା ଭାରତରେ ଯେମିତି ମନ୍ଦିର ଉପରେ, ଆମ ଶ୍ରୀମନ୍ଦିର ଉପରେ କେବେ ଫ୍ଲାଇଟ୍ ଉଡ଼େନି, ଦେଖୁଥିବେ ଆପଣ। ସିଏ ବି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯାହା ବି ନାହିଁ ମାନେ ଭଗବାନଙ୍କର ମାୟା। ଇଏ ଦେଖୁଥିବେ ସୃଷ୍ଟି ବହୁତ ସୁନ୍ଦର ଭାବରେ। ଆହୁରି ଗୋଟେ କଥା ହେଲା, ପୁରୀର ଯେଉଁ ରହିଛି ଆମର ସୁଦର୍ଶନ ଚକ୍ର ଯାହାକୁ କୁହନ୍ତି, ତାଙ୍କ ଏତେ ବର୍ଷ ହେଲାଣି ତାର କିଛି ହିଁ ତାଙ୍କ ଠାଇଁ କିଛି ହିଁ ଲାଗିନି। ଦେଖୁଥିବେ ଭଗବାନଙ୍କ ମାୟା ଆପଣ କେତେ ସୁନ୍ଦର ଭାବରେ ଦେଖୁଥିବେ। ଆଉ ଆଜି ବି ପୁଣି କିଛି ଅଘଟଣ ଘଟିନି। ଆଉ ମମତା ବାନାର୍ଜୀ କ'ଣ ଜାଣିଛନ୍ତି ଏ ବିଷୟରେ? ପୁରୀ ଜଗନ୍ନାଥ ଧାମ ଭିତରେ କ'ଣ ଜାଣିଛନ୍ତି? କାହିଁକିନା ସିଏ ଗୋଟେ ଦୀର୍ଘାର ଗୋଟେ ମନ୍ଦିର ତୋଳି ତାଙ୍କୁ ନାଁ ଦେଇଛନ୍ତି ନା ଜଗନ୍ନାଥ ଧାମ, ଯାହା ପାଇଁ ଆଜି ବିରୋଧ ହେଉଛି, ସାରା ଓଡ଼ିଶାରେ ବିରୋଧ କରିଛନ୍ତି। ସେ ତ ମମତା ବାନାର୍ଜୀ କିଛି ଜାଣିନାହାନ୍ତି ଯେ ହିନ୍ଦୁତ୍ୱର ପରମ୍ପରା କିଛି ଜାଣିନାହାନ୍ତି। ଆମର ଓଡ଼ିଶାର ମାନେ ଏମିତି ଏକ ହିନ୍ଦୁର ଧର୍ମର ହେଲା ଜାଗା ପୁରୀ, ଯାହାକୁ ସାରା ବିଶ୍ୱରେ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ନାମରେ ଜାଣନ୍ତି। ଆଉ ସିଏ ଚାହୁଁଛନ୍ତି ଯେ ଦୀର୍ଘାରେ ଆମେ ଗୋଟେ ମନ୍ଦିର ତୋଳିକି ଆଉ ଆମେ ଜଗନ୍ନାଥ ନାମରେ ତାକୁ ପ୍ରସିଦ୍ଧ କରିବୁ। ଆରେ, ସିଏ କେତେ ହେଇପାରିବନି। କାହିଁକିନା ଆମେ ଜାଣିଛୁ ଯେ ମହାପ୍ରଭୁ ଜଗନ୍ନାଥ ସେଠି ହିଁ କେବଳ ରହିଛନ୍ତି। କାହିଁକିନା ତାଙ୍କର ଦୁଇ ଭାଇ ଭଉଣୀକି ନେଇକି ସେ ରହିଛନ୍ତି। ଦେଖୁଥିବେ, ଆମର ବର୍ଷକର ଥଳେ ଯାତ୍ରା ହୁଏ, ଯେମିତି ବହୁତ ସୁନ୍ଦର ଭାବରେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ବାହାରି ଯାଆନ୍ତି, ଆମର ତିନୋଟି ରଥରେ ବିରାଜମାନ ହୋଇ ସେ ଯାଆନ୍ତି। କେତେ ସୁନ୍ଦର ଭାବରେ ସେ ମାନେ ରଥ ତିନୋଟି ଆମର ଗଡ଼େ, ଯେଉଁଠି ପାଇଁ ସାରା ବିଶ୍ୱରେ ଲୋକ ଆସନ୍ତି ତାକୁ ଦେଖିବା ପାଇଁ। ବହୁତ ସୁନ୍ଦର ଲାଗେ ଆମକୁ ବର୍ଷକ ଥରେ। ଜୟ ଜଗନ୍ନାଥ। ଆଉ ଏସବୁ ଜିନିଷ ଯେମିତି ପୁରୀର ହେଉଛି, ତାର ଯେଉଁ ପରମ୍ପରା ଅଛି, ସଂସ୍କୃତି ଅଛି ଆମ ଓଡ଼ିଶାର, କେବଳ ହିଁ ସିଏ ଜଗନ୍ନାଥ ଧାମ ହିଁ ହେଇପାରେ ଆମର ପୁରୀ। ଆପଣ ଯେଉଁ ନାଁ ଦେଇଛନ୍ତି, ଦୀର୍ଘାରେ ଯେଉଁ ପୁରୀ ନାମରେ ଜଗନ୍ନାଥ ଧାମ ଦେଇଛନ୍ତି, ଇଏ ପୁରା ମାନେ ମୁଁ ତାଙ୍କୁ ବୟକଟ୍ କରୁଛି। ମମତା ବାନାର୍ଜୀ କିଛି ଜାଣିନାହାନ୍ତି। କିଛି ନ ଜାଣି ଶୁଣି ଆପଣ ଯେଉଁ ନାଁ ଦେଉଛନ୍ତି, ଇଏ ବହୁତ ନିନ୍ଦନୀୟ ଘଟଣା। ମୁଁ ଏ ଜିନିଷକୁ ସବୁ ନିନ୍ଦା କରୁଛି। ମୋତେ ଯେମିତି ଲାଗୁଛି କି ତାଙ୍କ କୃଷି ପତ୍ରୀ କିଛି ଆଞ୍ଚ ଆସିଲାଣି, ସେଇଥିପାଇଁ ସେ ହିନ୍ଦୁଙ୍କର ଯେଉଁଠି ବିତି ଯାଇଥିବା ଏଇ ବର୍ଷ ତଳ ଘଟଣାରେ ଯେମିତି ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଥିଲା, ମାନେ ଆମର କଲିକତାରେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଆଜି ସେ ଚାହୁଁଛନ୍ତି କି ମୁଁ ହିନ୍ଦୁ ମନ୍ଦିର କନେ ମୋତେ ହିନ୍ଦୁ ଲୋକ ସପୋର୍ଟ କରିବେ। ଆରେ, ଏମିତି କିଛି ଆଉ ହେବନି। ଲୋକ ଅଲରେଡ଼ି ଜାଣିସାରିଛନ୍ତି। ଆପଣ ଯେଉଁମିତି ଆମ ପୁରୀ ମନ୍ଦିର, ଯେମିତି ଆମ ଜଗନ୍ନାଥ ମନ୍ଦିରକୁ ଅପମାନ କରୁଛନ୍ତି, ଆପଣଙ୍କ ୟାର କାମିୟାବି ନିଶ୍ଚୟ ଭୋଗିବେ। ଇଏ ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ଆମେ ଜାଣିଛୁ। ଆଉ ଗୋଟେ କଥା ଭାଇମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ତାକୁ ଲାଇକ୍ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରତେ ମଧ୍ୟ ଭୁଲିବେନି। ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।